ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱାତିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ତ ମନେ ଥିବ, ମୁଁ ବାରିପଦାରେ ଆସିକି ପହଞ୍ଚି ସାରିଛି। ଆମେ ଏବେ ମାନେ ମୋ ଫ୍ୟାମିଲି ସାଙ୍ଗରେ, ମୋ ବାପା, ବୋଉ ଆଉ ମୋ ହଜବେଣ୍ଡ ଆଉ ମୁଁ, ଆମେ ଗୋଟେ ପାର୍କକୁ ଯିବା ପାଇଁ ଏବେ ମୁଁ ରେଡି ହେଇସାରିଛି। ଆମେ ପାର୍କକୁ ଯିବା ପୂର୍ବରୁ ମୁଁ ଏବେ ଆମର ବିଲ୍ଡିଂର ଆଉଟସାଇଡର ମାନେ ଘର କାମ ଚାଲିଛି, ତ କଲର ଚାଲିଛି ଦିଆହବା। ତ ମୁଁ ସେଇ କଲରଟି ଆପଣମାନଙ୍କୁ ଦେଖେଇବି। ଦେଖିବେ କେମିତି ଲାଗୁଛି ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି କଲରଟା ହେଇଛି। ତ ଏଇଠି ଦେଖନ୍ତୁ, ଆମର କଲର ଏଠି ଦିଆ ହଉଛି। ତ ଟିକେ ଡିଫରେଣ୍ଟ କଲରଟା ଅଛି। ଲାଷ୍ଟ ତ ଆମର ଆଗରୁ ଦିଆ ହେଇଥିଲା ସ୍କାଏ କଲରଟା। ତ ସବୁବେଳେ ସେଇ ସେମ୍ ସେମ୍ ଟାଇପ୍ର କଲର୍ ଟିକେ ଭଲ ଲାଗେନି, ତ ସେଇଥିପାଇଁ ଟିକେ ଡିଫରେଣ୍ଟ କଲର୍ ଏଥର ଟିକେ ଟ୍ରାଏ କରୁଛୁ। ତ ହାଫ୍ କଲର୍ ଦିଆ ହେଇଛି, ଦିଆ ହେଇଛି, ଆଉ ଅଧା ବାକି ଅଛି। ତ ଆମର କଲର୍ ମାନେ ଏବେ ବି କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି। ଏଇଠି ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ବାହାରିଲୁ ପାର୍କ ଯିବା ପାଇଁ। ତ ମୁଁ ଟିକେ ମାନେ ଆମ ଘରୁ କିଛି ବାଟ ଆସିଲା ପରେ ଟିକେ ଭିଡ଼ିଓଟା ବନେଇଛି। ତ ଆକ୍ଚୁଆଲି ଏଇ ଭିଡ଼ିଓଟା ମୁଁ ଲକଡାଉନ୍ ପରେ ପରେ ହିଁ ତାପରେ ମୁଁ ବନେଇଥିଲି। ଏଇଟା ବହୁତ ପୁରୁଣା ଭିଡ଼ିଓଟା, ମାନେ ଏଡ଼ିଟ୍ କରିନଥିଲି, ଆଜି କରୁଛି। ତ ସେଇଥିପାଇଁ ଅପଲୋଡ଼ ଟିକେ ଲେଟ୍ରେ ହେଉଛି। ତ ଲକଡାଉନ୍ ଟାଇମ୍ ମାନେ ବହୁତ ଟାଇମ୍ ବିତିଗଲାଣି। ଆମେ ହାଇଦ୍ରାବାଦରୁ ଆସିବା ପରେ ପରେ ହିଁ ଏଇ ଭିଡ଼ିଓଟା ମୁଁ ବନେଇଥିଲି। ତ ମୁଁ ତ ପାର୍କ ପାଇଁ ବାହାରିଲି, ତ ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ ଆମ ବାରିପଦାର ଟିକେ ରୋଡ଼ ସବୁ ଟିକେ ଦେଖେଇଦେବି, ମାର୍କେଟ ଆଉ ଯିବା ବେଳରେ ଯାହା ଯାହା ସବୁ ମାନେ ପଡ଼େ, ତ ସେଇ ସବୁ ଜିନିଷ ଟିକେ ଦେଖେଇ ରହିଲା। ଆମର ବାରିପଦାର ସତ୍ୟସାଇ ସ୍କୁଲ ଆଉ ଏଇଟା ହେଲା ସତ୍ୟସାଇ ଛକ। ଏଇଟା ଆମର ବାରିପଦାର ବସ୍ ଷ୍ଟାଣ୍ଡ। ଏବେ ଆମେ ଆସିକି ଷ୍ଟାଡିୟମ ଗୋଲେଇରେ ପହଞ୍ଚି ଗଲେଣି। ଏଇଠି ରହିଲା ଆମର ବାରିପଦାର ଚିଲଡ୍ରେନ୍ସ ପାର୍କ। ତ ଚିଲଡ୍ରେନ୍ସ ପାର୍କ ତ ସମସ୍ତେ ନିହାତି ଛୋଟବେଳେ, ଯେଉଁମାନେ ବି ବାରିପଦାରେ ଅଛନ୍ତି, ନିହାତି ଯାଇଥାନ୍ତି। ମୁଁ ତ ବହୁତ ଥର ଯାଇଛି। ତ ଏଇଟା ବ୍ୟାକ୍ ସାଇଡ଼୍ର ଭିୟୁଟା। ତ ଆମେ ତ ବ୍ୟାକ୍ ସାଇଡ଼୍ ଦେଇକି ଯାଉଥିଲୁ, ତ ସେଇଥିପାଇଁ ମୁଁ ଟିକେ ଦେଖେଇ ଦେଇଛି। ତ ଏଇଠି ଦେଖନ୍ତୁ, ୱାଲ୍ରେ ବହୁତ ସୁନ୍ଦର ଭାବରେ ପେଣ୍ଟିଂ ସବୁ ହେଇଥିଲା। ତ ମୁଁ ମାନେ ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ସେତେବେଳେ ଏଇସବୁ ନଥିଲା। ଏଇଥର ମାନେ ନୂଆ ହେଇଛି। ତ ମୋତେ ଦେଖିକି ବହୁତ ବଢ଼ିଆ ଲାଗୁଥିଲା, ସେଇଥିପାଇଁ ମୁଁ ଟିକେ ସେଇ ସବୁ ଜିନିଷ ଟିକେ ଦେଖେଇଛି ଏଇଠି। ତ ବହୁତ ସୁନ୍ଦର ଭାବରେ ପେଣ୍ଟିଂ ବନେଇଛନ୍ତି, ବଢ଼ିଆ ଲାଗିଲା ଦେଖିକି ସେସବୁ। ତ ଏଇଠି ଦେଖନ୍ତୁ, ଆମେ ବିଜୁ ପଟ୍ଟନାୟକ ପାର୍କରେ ଆସିକି ପହଞ୍ଚି ଗଲୁଣି। ତ ବହୁତ ମନ ଖୁସିରେ ତ ଆସିଥିଲୁ କି ହଁ, ପାର୍କ ବୁଲିବା ବହୁତ ଦିନ ପରେ, ତ ଲକଡାଉନ୍ ବି ସରିଛି ଆଉ ସେଇଥିପାଇଁ ବହୁତ ମନ ଖୁସିରେ ଆସିଥିଲୁ। କିନ୍ତୁ ବେଡ୍ ଲକ୍, ମାନେ ପାର୍କ ଖୋଲା ହେଇନଥିଲା। ତ ଲକଡାଉନ୍ ତ କିଛି ଦିନ ହେବ ଖୋଲିଥିଲା, ତ ସେଇଥିପାଇଁ ବେଶ ମାନେ ବହୁତ ଭିଡ଼ ହେବ ନା ପାର୍କ ଖୋଲା ହେଲେ, ତ ସେଇଥିପାଇଁ ଏତେ ଖୋଲୁନଥିଲେ। ଏଇ ଏବେ ତ କୋଭିଡ଼ ସିଚୁଏସନ୍, ତ ସେଇଥିପାଇଁ ଖୋଲା ହେଇନଥିଲା। ତ ଆମେ ଟିକେ ବୁଲିବୁ ବୋଲି ଭାବିଥିଲୁ, କିନ୍ତୁ ସେସବୁ ହେଇପାରିଲାନି। ତଥାପି ସେ ବାହାରୁ ମୁଁ ଯେତିକି ଯାହା ପାରିଲି ଟିକେ ଭିୟୁଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଆଗରୁ ଏଇ ପାର୍କଟା ମାନେ ଏତେ ଭଲ ଭାବରେ ଏମିତିକା ପୁରା ନଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଏଇ ପାର୍କଟାକୁ ଆସିଛି, ତ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ତ ସେଇଥିପାଇଁ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କଲି ବାହାରର ଭିୟୁଟା ଖାଲି। ଭିତରକୁ ଯଦି ପାର୍କରେ ଯଦି ଯାଇପାରିଥାନ୍ତେ ଆମେ, ଖୋଲା ଥାନ୍ତା ଯଦି, ନିହାତି ଆପଣମାନଙ୍କ ସାଙ୍ଗରେ ସେଇ ସବୁ ବି ସେୟାର କରିଥାନ୍ତି। କିନ୍ତୁ କ'ଣ କରିବା ଆଉ, ଖୋଲା ତ ନାହିଁ। ତ ମୁଁ ଆଗକୁ ନିହାତି କେବେ ବାରିପଦା ଗଲେ ଏଇ ପାର୍କ ଯିବି ଆଉ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି ବଢ଼ିଆ କି ହେଇଛି ନୂଆ ପାର୍କଟା। ଏଇ ପାର୍କଟା ସ୍ପେସିଆଲି ଛୁଆମାନଙ୍କ ପାଇଁ ହେଇଛି, ଛୋଟ ଛୋଟ ଛୁଆମାନଙ୍କ ପାଇଁ। ସମସ୍ତେ ତ କାର୍ଟୁନ୍ ଦେଖିବାକୁ ବହୁତ ଭଲ ପାଆନ୍ତି, ତ ସେଇଥିପାଇଁ ଏଇଠି ଦେଖନ୍ତୁ, ପୁରା କାର୍ଟୁନ୍ର ଯାହା ସବୁ କ୍ୟାରେକ୍ଟର ଥାଏ, ସେମିତିକା ସବୁ ହେଇଛି। ମୋଟୁ ପତଲୁ ତ ତାର ଇଏ ଅଛି। ତ ବଢ଼ିଆ ଲାଗୁଛି, ବାହାରୁ ବି ବହୁତ ବଢ଼ିଆ ଲାଗୁଛି। ପୁରା ବୁଲି ପାରିଲିନି, ଟିକେ ମନ ଦୁଃଖ ହେଲା। ତ କ'ଣ କରିବା, ଏଇ ସିଚୁଏସନ୍ ତ ସେମିତିକା। ତ ସେଇ ବାହାରୁ ବାହାରୁ ହିଁ ଯାହା ଯେତିକି ପାରିଛି ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ଛୋଟ ଛୋଟ ଛୁଆମାନଙ୍କ ପାଇଁ ସ୍ପେସିଆଲି କେତେ ସୁନ୍ଦର ଭାବରେ ସବୁ ପେଣ୍ଟିଂ କରିଛନ୍ତି। ତ ବହୁତ ବଢ଼ିଆ ଦେଖାହେଉଛି, ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ତ ଏଇଠି ଦେଖନ୍ତୁ, ମୁଁ ଗେଟ୍ ବାହାରୁ ଟିକେ ମାନେ ପାର୍କର ଭ୍ୟୁଟା, ଭିତରର ତ ଯାହା ଯେତିକି ପାରିଲି ଟିକେ ଟିକେ ଦେଖେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ତ ନିହାତି ଥରେ ମୁଁ ଯିବି, ମାନେ ନେକ୍ସଟ ଯେବେ ବାରିପଦା ଯିବି, ନିହାତି ଯିବି ଏଇ ପାର୍କଟାକୁ, ବହୁତ ଇଚ୍ଛା ଅଛି। ତ ଏଇଠି ଦେଖନ୍ତୁ, ଛୋଟା ଭୀମ, ତ ସବୁ କାର୍ଟୁନ୍ କ୍ୟାରେକ୍ଟର ଏଠି ଗୋଟେ ଗୋଟେ କରିଦେଇଛନ୍ତି। ଏଠି ମିକି ମାଉସ୍ ବଢ଼ିଆ କି କରିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଆମ ବାରିପଦାରେ ବି କେତେ ସୁନ୍ଦର ଭାବରେ କରାହେଇଛି, ଦେଖିକି ବହୁତ ଖୁସି ଲାଗିଲା। ତ ଏଇଠି ଦେଖନ୍ତୁ, I love Baripada, ଆମର ସେଲ୍ଫି ଆଇକନ୍ ଗୋଟେ ବଢ଼ିଆ କି ହେଇଛି। ତ ସବୁ ସିଟିରେ ତ ଗୋଟେ ଗୋଟେ ଏମିତିକା କରିଛନ୍ତି, ତ ଆମର ବାରିପଦାରେ ବି କରିଛନ୍ତି। ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି। ଏଇଠି ବହୁତ ସୁନ୍ଦର ଭାବରେ ପୁରା ପିଙ୍କ କଲର୍ର ରୋଜ୍ ଫ୍ଲାୱାର ହେଇଥିଲା, ତ ବହୁତ ସୁନ୍ଦର ଦେଖାଯାଉଛି। ତ ପାର୍କ ତ ଯାଇଥିଲେ, କିନ୍ତୁ ଖୋଲା ନଥିଲା, ତ ସେଇଥିପାଇଁ ବୁଲି ହେଲାନି। ତ ଏବେ ଇଭିନିଂ ଟାଇମ୍ ହେଲାଣି। ଆମେ ଟିକେ ମାର୍କେଟ ବି ଯାଇଥିଲୁ, କାହିଁକି ନା ମାର୍କେଟରେ ଆମର ଟିକେ କିଛି ଜିନିଷ ଆଣିବାର ଥିଲା, ତ ସେଇଥିପାଇଁ। ତ ବାରିପଦା ମାନେ ଆସିଛି ଏତେ ଦିନ ପରେ, ତାପରେ ମାର୍କେଟ ଯାଉଛି, ମାନେ ଟିକେ ଆମର ବାରିପଦାର ମାର୍କେଟ ଟିକେ ମୁଁ ଆପଣମାନଙ୍କୁ ଟିକେ ଦେଖେଇବାକୁ ଇଚ୍ଛା ହେଲା ମୋର। ତ ଏଇଠି ରହିଲା ଆମର ବାରିପଦା ରକ୍ସି ରୋଡ଼ ଏଇଟା। ତ ଇଭିନିଂ ଟାଇମ୍ ଅଛି, ତ ସେଇଥିପାଇଁ ଟିକେ ଭିଡ଼ ଅଛି ମାର୍କେଟ, ସେମିତି ବେଶୀ ନାହିଁ, କାହିଁକି ନା ଏବେ ତ କୋଭିଡ଼ ଟାଇମ୍ ଚାଲିଛି, ତ ସେଇଥିପାଇଁ ବେଶୀ ଭିଡ଼ ନାହିଁ। ନହେଲେ ଏମିତି ନର୍ମାଲି ବହୁତ ଭିଡ଼ ଥାଏ ମାର୍କେଟ। ତ ଚାରିଆଡ଼େ ପୁରା ଲାଇଟ୍, ବହୁତ ବଢ଼ିଆ ଲାଗିଲା। ମାନେ ୱାନ୍ ଇୟର୍ ପରେ ମୁଁ ମାନେ ଓଡ଼ିଶା ଆସିକି ତାପରେ ଟିକେ ମାର୍କେଟ, ଆମ ବାରିପଦାର ମାର୍କେଟ ବୁଲିଲି ବହୁତ ଦିନ ପରେ, ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ହେଲା ଆମର ବାରିପଦାର କଚେରୀ ମାର୍କେଟ। ତ ଏଇ ମାର୍କେଟଟା ମାନେ ସନ୍ଧ୍ୟା ଟାଇମ୍ରେ ହିଁ ଆମର ବସେ। ସବୁ ପରିବା ପତ୍ର, ସବୁ କିଛି ଫଳମୂଳ ସବୁ ମିଳେ ଏଠି। ତ ଆମର ମାର୍କେଟରେ ଯାହା କାମ ଥିଲା ତ ସବୁ ସରିଗଲାଣି। ତ ବର୍ତ୍ତମାନ ଆମେ ଘରକୁ ରିଟର୍ଣ୍ଣ କରିଯାଉଛୁ। ତ ଏଇଠି ଗୋଟେ ବଡ଼ ହୋଟେଲଟେ ଅଛି, ଗ୍ରାଣ୍ଡ ହୋଟେଲ। ତ ବର୍ତ୍ତମାନ ଆମେ ରକ୍ସି ରୋଡ଼ରୁ ଏବେ ବାହାରିକି କଚେରୀ ମାର୍କେଟ ହେଇକି, ତ କଚେରୀ ମାର୍କେଟର ଏପଟେ ବି ଗୋଟେ ରାସ୍ତା ଅଛି, ତ ସେଇ ପାଖ ହେଇକି ତାପରେ ବାରିପଦା ବସଷ୍ଟାଣ୍ଡକୁ ଯିବା ପାଇଁ ଯେଉଁ ରାସ୍ତାଟା ଅଛି, ତ ସେଇ ପାଖ ଦେଇକି ଆମେ ଯାଉଛୁ। ତ ବାରିପଦା ବସଷ୍ଟାଣ୍ଡଟା ରାଇଟ୍ ସାଇଡ଼୍ ଆଡ଼କୁ ରହିଗଲା, ତ ଆମେ ଏପଟେ ମାର୍କେଟ ଦେଇକି ଯାଉଛୁ। ତ ଏଇଠି ରହିଲା ଆମର ପୋଲିସ ଲାଇନ୍ ଛକ। ତ ପୋଲିସ ଲାଇନ୍ ଛକ ପାଖାପାଖି ଆମେ ହେଲୁଣି। ବର୍ତ୍ତମାନ ଆମେ ଭଞ୍ଜପୁର ପାଖାପାଖି ପହଞ୍ଚି ଗଲୁଣି। ତ ଆପଣମାନଙ୍କ ଭିତରୁ ଯିଏ ଯିଏ ବାରିପଦାରୁ ବିଲଙ୍ଗ କରୁଥିବେ, ତ ସେଇମାନେ ଜାଣିପାରୁଥିବେ କି ବାରିପଦାର ଜାଗା ଗୁଡ଼ାର ନେମ୍ ମୁଁ କହୁଛି, ତ ଜାଣିପାର ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯଦି କେହି ବାରିପଦାରୁ ଥିବେ ତ ନିହାତି ଜଣେଇବେ। ତ ଏଇଠି ଗୋଟେ ଆମର ବହୁତ ବଢ଼ିଆ ହନୁମାନଙ୍କ ମନ୍ଦିର ଅଛି, ତ ସେଇଟା କ୍ରସ୍ କଲି ମୁଁ ଏବେ। ତ ବର୍ତ୍ତମାନ ଆମେ ମୁର୍ଗାବାଡ଼ି ଗୋଲେଇ ପାଖାପାଖି ପହଞ୍ଚି ଗଲୁଣି। ତ ଘର ପାଖାପାଖି ହେଇଗଲୁଣି ଆମେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଆଗକୁ କିଛି ବି ନୂଆ ନୂଆ ଭିଡ଼ିଓ ସେୟାର କଲେ ତା'ର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।